ପରମ୍ପରା ଅନୁଯାୟୀ ହେଉଥିବା ବିବାହରେ ନିର୍ବନ୍ଧ ଠାରୁ ଆରମ୍ଭ କରି ଚତୁର୍ଥୀ ଯାଏ ହୋଇଥାଏ ଅନେକ ନୀତି। ପ୍ରତ୍ୟେକ ରୀତିନୀତିର କିଛି ନା କିଛି ମହତ୍ତ୍ୱ ରହିଛି। କିନ୍ତୁ ହିନ୍ଦୁ ବିବାହରେ ମୁଖ୍ୟ ଭୂମିକା ଗ୍ରହଣ କରେ ହସ୍ତଗଣ୍ଠି। ହସ୍ତଗଣ୍ଠିର ଅର୍ଥ ହେଉଛି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ପବିତ୍ର ବନ୍ଧନ। ନବ ବରବଧୂଙ୍କ ସମ୍ପର୍କକୁ ଏହା ମଜବୁତ କରେ। ସଦ୍ଭାବନା ବନ୍ଧନର ଏହା ପ୍ରତୀକ ଅଟେ। ହସ୍ତଗଣ୍ଠି ହେଉଛି ବିବାହର ପବିତ୍ର ସୂଚକ। ଦୁଇ ଅଜଣା ବ୍ୟକ୍ତିଙ୍କୁ ଯୋଡ଼ିବାର ଏହା ଏକ ସୁନ୍ଦର ପ୍ରକ୍ରିୟା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତୁଟ ବୈବାହିକ ବନ୍ଧନ ଗଢ଼ି ତୋଳେ ଏହି ହସ୍ତଗଣ୍ଠି। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଏହା ସୁରକ୍ଷା ଦିଏ। ଭାରତୀୟ ହିନ୍ଦୁ ପରମ୍ପରା ଅନୁସାରେ ଏହା ପୁରାଣ ଯୁଗରୁ ଚାଲି ଆସିଥିବା ଏକ ପ୍ରଥା ଅଟେ, ଯାହାକୁ ହିନ୍ଦୁ ଧର୍ମର ଗୋଟେ ଅଂଶ ଭାବରେ ଗ୍ରହଣ କରାଯାଇଛି। ଏହା ସମ୍ପର୍କରେ ପବିତ୍ରତା ଭରିଦିଏ। ଘରକୁ ସୁନ୍ଦର କରି ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ହସ୍ତଗଣ୍ଠି ଗୋଟେ ସ୍ତ୍ରୀକୁ ତ୍ୟାଗ ଶିଖାଏ, ଗୋଟେ ପୁରୁଷକୁ ସ୍ନେହ ଶିଖାଏ। ସ୍ତ୍ରୀ ମନରେ ସରଳତା ଓ ବିନମ୍ରତା ଭରିଦିଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ହିନ୍ଦୁ ବିବାହରେ ସମ୍ପର୍କକୁ ନିବିଡ଼ କରିଥାଏ ଏହି ହସ୍ତଗଣ୍ଠି। ଦୁଇ ପରିବାର ମଧ୍ୟରେ ଏହା ଏକ ବନ୍ଧ ଭଳି କାମ କରେ। ହସ୍ତଗଣ୍ଠି ଦର୍ଶାଇ ଦିଏ ଯେ ଉଭୟ ବର ଓ କନ୍ୟାଙ୍କୁ ନେଇ ଦୁଇଟି ଅପରିଚିତ ପରିବାର ଯୋଡ଼ି ହୋଇ ଜୀବନକୁ ଆଗକୁ ବଢ଼ାଇଥାନ୍ତି।